ଏଇଟା ଆମ ଘରେ ତିନି ଥର ହେଲା ଆଜି କି ତଳେ ଯୋଉ ରେଣ୍ଟେଡ୍ ଅଛନ୍ତି ତାଙ୍କର ଥରେ ହେଇଛି ଆମ ଘରେ ତିନି ଥର ହେଲାଣି ମାନେ ଏଇଟା ଚାରିଥର ଦୁଇ ଥର ଚୋରି ହେଇଛି ଗୋଟେ ଥର ରିଟର୍ଣ୍ଣ ପଳେଇଛନ୍ତି ନେଇପାରିନାହାନ୍ତି ଆପଣଙ୍କର ପେଟ୍ରୋଲିୟମଟା କାହିଁକି ହେଉନି ନା ମୋତେ କହିଲେ ଯେ ଆଉ ଗାଡ଼ିର ପ୍ରୋବ୍ଲେମ୍ ଅଛି ବୋଲି ଆସିପାରୁନାହାନ୍ତି ମୁଁ କହିଲି ଏଠି ତ ଫାର୍ଚା ଅଛି ନା ଆମର ଆସୁଛନ୍ତି କିନ୍ତୁ ମୁଁ ସାର୍ କହୁଛି ଏଠି ପେଟ୍ରୋଲିୟମ୍ ହେଉନି ସେଇଟା ତ ଆମେ ଆକ୍ଚୁଆଲି ବହୁତ ଡରି ଯାଇଥିଲୁ ଆମେ ମାନେ ମୁଁ ସିସିଟିଭି ବି ଓପେନ୍ କରିବା ପାଇଁ ମୋ ପାଖରେ ବଳ ନଥିଲା ସେ ସମୟରେ ଏତେ ପୋଲିସକୁ ବି କଲ୍ କଲୁ ସେ ଅନ୍ଧ ମୋମେଣ୍ଟ କିଛି କାମ ଉଠେଇଲେନି କେହି ତ ନନା ଯେ ସାଙ୍ଗେ ସାଙ୍ଗେ ସ୍କୁଟି ନେଇକି ଗଲେ ଯେହେତୁ ଘରୁ କ'ଣ ଯାଇଛୁ ବି ଜାଣିନୁ କି ବହୁ ବେହୋସ ହେଇଯିବା କଥା ବି ଆମେ ଆଉ ସେତେବେଳେ ମାର୍କ କରୁନୁ ଯେ କ'ଣ ପାଇଁ ଏତେ ନିଦରେ ଶୋଇପଡ଼ିଛନ୍ତି ବୋଲି ନନା ସାଙ୍ଗେ ସାଙ୍ଗେ ଥାନାକୁ ଗଲେ ଥାନାରେ କହିଲା ପରେ ସେମାନେ ବି ଆଉ ଆସିଲେନି ପେଟ୍ରୋଲିୟମ୍ କରିବା ପାଇଁ ବାହାରେ ଖାଲି କଥାବାର୍ତ୍ତା ହେଇଗଲେ ଠିକ୍ ଅଛି ଆପଣ କାଲି ଏଫ୍ଆଇଆର୍ ଦିଅନ୍ତୁ ତାପରେ ଆମେ ଯାହା କିଛି କରିବୁ ତ ନନା ଏଫ୍ଆଇଆର୍ ପାଇଁ ଦେବା ପାଇଁ ଯେ ଯାଇଥିଲେ ସେ ଏଠିକି ଯାଅ ସେଠିକି ଯାଅ କରୁଛନ୍ତି କହିକି ଏଫ୍ଆଇଆର୍ ନେଇନଥିଲେ ଆଜି ଆସିକି ଏଫ୍ଆଇଆର୍ ଦରକାର କରିଛନ୍ତି କହିଛନ୍ତି ଏଫ୍ଆଇଆର୍ କପିଟା ଆସିକି ନେଇଯିବେ ବୋଲି ଥାନାରୁ ଆଉ କେତେ ବଡ଼ ଘଟଣା ଘର ଯେତେବେଳେ ଆପଣ ବାହାରକୁ ବାହାରିଥିଲେ ସାର୍ ଯେଉଁ ଘରୁ ବାହାରକୁ ବାହାରିଥିଲେ ଯେ ଆପଣ କେତେବେଳେ ଖବର ପାଇଲେ ଯେତେବେଳେ ସେମାନେ ପଶିଲେ ଆପଣ ଜାଣିଲେ ନା ସେ ସମୟରେ ନା ମୁଁ ନନା ସାଙ୍ଗେ ସାଙ୍ଗେ ତାଙ୍କ ପଛରେ ଗୋଡ଼େଇ ଆପଣ ଭିଡ଼ିଓରେ ବି ଦେଖିପାରିବେ ନନା ସାଙ୍ଗେ ସାଙ୍ଗେ ତା ପଛରେ ଗୋଡ଼େଇକି ଯାଇଛନ୍ତି ଆଉ ସେ ବାଡ଼େଇଛି ବି ନନାଙ୍କୁ ଚପଲ ଉଠେଇଛି ତ ତାପରେ ଆସିଲେ ଘର ଭିତରକୁ ମୋତେ କବାଟ ବାଡ଼େଇଲେ ମୁଁ ସେଇ ଗୋଟେ ଜିନିଷ ମାନେ ଅନସିକ୍ୟୁର ଫିଲ୍ କରୁଛି ମୋତେ ଯଦି ସେ ପିଲାମାନେ କବାଟ ବାଡ଼େଇଥାନ୍ତେ ମୁଁ ଖୋଲି ଦେଇଥାନ୍ତି ଘର ଭିତରେ ଅଛୁ ମାନେ ତ ସେତେବେଳେ ଆମ ମା ଝିଅଙ୍କର ଅବସ୍ଥା କ'ଣ ହେଇଥାନ୍ତା ଆମେ ଖାଲି ଲେଡ଼ିଜ୍ମାନେ ହିଁ ରହୁଛୁ ଘରେ ନନା ଏକୁଟିଆ ଜଣେ ବୃଦ୍ଧ ଲୋକ ତ କବାଟଟା ଖୋଲିଦେଇଥିଲେ ସେତେବେଳେ ପରିସ୍ଥିତିଟା କ'ଣ ହେଇଥାନ୍ତା ସେଇଟା ଭାବିଲା ବେଳକୁ ବହୁତ ଇଏ ଲାଗୁଛି ତାପରେ ଯେତେବେଳେ ନନା କବାଟ ବାଡ଼େଇଲେ ମୁଁ ମୋବାଇଲରେ ଦେଖିଲି 3:25 ହେଇଛି 3:30 ବାଜିଛି ମୁଁ ସେଠୁ ଖୋଲିକି କହିଲେ ଚୋର ପଶିଯାଇଥିଲା ସିଏ ବି ଥରୁଥାନ୍ତି ମୁଁ କହିଲି କ'ଣ ହେଲା ନା ମୁଁ ପାଖ ଗୋଡ଼େଇକି ଯାଇଥିଲି ମୁଁ କହିଲି ତମେ କେମିତି ଜାଣିଲ ଚୋର ପଶିଯାଇଥିଲା ନା ମୁଁ ଗୋଡ଼େଇକି ଯାଇଥିଲି ସେଠୁ ମୋତେ କହିଲେ କ୍ୟାମେରା ଅନ୍ କର ମୋର ସେତେବେଳେ ହାତ ପୁରା ଥରୁଛି ମୁଁ କ୍ୟାମେରା ବି ଅନ୍ କରିପାରୁନି ବହୁତ କଷ୍ଟରେ କ୍ୟାମେରା ଅନ୍ କଲା ପରେ ଦେଖିଲି ଯେ ସେମାନେ ଏଇ ରୁମ୍ ଆଉ ଏଇ ରୁମ୍ ସବୁ ମାନେ ଯାହା ଜିନିଷ ଅଛି ଖୋଜାଖୋଜି କରିକି ପୁରଉଛନ୍ତି ପକେଟ୍ରେ ଆଉ ଆଉ ମ୍ୟାଡ଼ାମ୍ ଯାଇ ଏଇ ମୋବାଇଲ ମୋବାଇଲର ଚାର୍ଜର ପର୍ସ ତାଙ୍କର ଏଟିଏମ୍ କାର୍ଡ଼ ବଗେରା ସବୁ ଏଇ ରୁମ୍ଟାରେ ନନାଙ୍କର ସବୁ ବିଛା ହେଇକି ଥିଲା ନା ଅନ୍ଧାର ଥିଲା ସବୁ ନେଇଯାଇଛନ୍ତି ଆଉ ଏଇ ରୁମ୍ରେ ଯେଉଁ ଘଣ୍ଟା ଫଣ୍ଟା ବଗେରା ଥିଲା ଯେଉଁ ଫ୍ରଣ୍ଟରେ ଚାର୍ଜିଂ ପାଇଁ ବସା ହେଇଥିଲା ସେସବୁ ଜିନିଷ ପକେଟ୍ରେ ପୁରିଛନ୍ତି ସେଇ କ୍ୟାମେରାଟାକୁ ଭାବିଛନ୍ତି ଅନ୍ ଅଛି ବୋଲି କାଲି ତାଙ୍କ ମୁହଁ ଦେଖାଯିବ ବୋଲି ତାକୁ କପଡ଼ା ପକେଇକି ଘୋରଉଥିଲେ ଏଇସବୁ କାମ କରୁଥିଲେ ଆଉ ରାଜଧାନୀ ଭୁବନେଶ୍ୱର ଅନସିକ୍ୟୁର ମୁଁ ସାର୍ଙ୍କୁ ବି ସେ ଆସିଥିଲେ ସାର୍ ଆଜି ଯେତେବେଳେ ମୁଁ ତାଙ୍କୁ ସେ ଜିନିଷଟା କହିଲି ସାର୍ ଆପଣଙ୍କର ପେଟ୍ରୋଲିୟମଟା କାହିଁକି ହେଉନି ନା ମୋତେ କହିଲେ ଯେ ଆଉ ଗାଡ଼ିର ପ୍ରୋବ୍ଲେମ୍ ଅଛି ବୋଲି ଆସିପାରୁନାହାନ୍ତି ମୁଁ କହିଲି ଏଠି ତ ଫାର୍ଚା ଅଛି ନା ଆମର ଆସୁଛନ୍ତି କିନ୍ତୁ ମୁଁ ସାର୍ କହୁଛି ଏଠି ପେଟ୍ରୋଲିୟମ୍ ହେଉନି ଯଦି ହୁଅନ୍ତା ବାରମ୍ବାର ହେଉନି ଏଇଟା ଆମ ଘରେ ତିନି ଥର ହେଲା ଆଜି କି ତଳେ ଯେଉଁ ରେଣ୍ଟେଡ୍ ଅଛନ୍ତି ତାଙ୍କର ଥରେ ହେଇଛି ଆମ ଘରେ ତିନି ଥର ହେଲାଣି ମାନେ ଏଇଟା ଚାରିଥର ଦୁଇ ଥର ଚୋରି ହେଇଛି ଗୋଟେ ଥର ରିଟର୍ଣ୍ଣ ପଳେଇଛନ୍ତି ନେଇପାରିନାହାନ୍ତି ଥରେ ମୁଁ ଗୋଡ଼େଇକି ଯାଇଥିଲି କାଲି ଆଉ ଥରେ ନନା ଦୌଡ଼ିକି ଯାଇଥିଲେ ଥରେ ଆଉ ସେ ଯେଉଁ ରେଣ୍ଟରେ ଅଛନ୍ତି ସେ ପିଲାମାନେ ଦୁଇ ଜଣଙ୍କର ତାଙ୍କର ଦୁଇ ଭାଇଙ୍କର ଦୁଇଟାକୁ ମୋବାଇଲ ନେଇଗଲେ ତ ଏଇଟା ଥାନାରେ ତାଙ୍କର ବି ଏଫ୍ଆଇଆର୍ ଅଛି ଆମର ବି ସେଇ ସବୁ ଯାକ ମାନେ ଏଫ୍ଆଇଆର୍ ତ ନାହିଁ ଖାଲି ମିସିଂ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତିନୋଟି ଯାକ ଚୋରି ହେଇଛି ଏଇମାନଙ୍କର ଏଇସବୁ ଗ୍ୟାଙ୍ଗ ଯେଉଁମାନେ ଭାବୁଛି ମୋତେ ଲାଗୁଛି ଏଇ ପିଲା ହିଁ କରୁଛନ୍ତି ଯେଉଁଟାକି ତାଙ୍କର ବାରମ୍ବାର ସାହସ ପାଇଯାଇଛି ସେ ଘରର ପୁରା ଡାଟା ପାଇଗଲେ କେଉଁ ଗେଟ୍ କେଉଁଠି ଏକ୍ଜିଷ୍ଟ କେଉଁଠି ଏଣ୍ଟ୍ରି ତାଙ୍କୁ ଏଭ୍ରିଥିଙ୍ଗ ପତା ସେଥିପାଇଁ ସେମାନେ ଆସୁଛନ୍ତି ପୁରା ଘରେ ବୁଲିକି ଯାଉଛନ୍ତି ତେଣୁ ସବୁ ଜଣା ମୋତେ ସେଥିପାଇଁ ଆମକୁ ବହୁତ ଭୟ ଲାଗୁଛି ଦିନରେ ବି କବାଟ ବନ୍ଦ କରି କଲ୍ ଯଦି ବାହାରକୁ ଯାଉଛନ୍ତି ମୋତେ କଲ୍ କଲେ ମୁଁ ଯାଉ କବାଟ ଖୋଲୁଛି ମାନେ ଏଇ ଟାଇପ୍ର ଭୟ ଲାଗିଗଲାଣି ମୁହଁରେ ବି କିଛି କେବଳ ମୁଣ୍ଡରେ ଗୋଟେ କପଡ଼ା ପଡ଼ିଥିଲା ଖୋଲ ମୁଖୋଲା ଆଇନକୁ ପୁରା ଡର ନାହିଁ ପୁରା ମୁହଁ ପୁରା ଓପେନ୍ ସେ ଖାଲି ସେ ଭାବୁଛନ୍ତି ସେଇଟା କ୍ୟାମେରାଟା ଅନ୍ ଅଛି ତେଣୁ ତାପରେ କପଡ଼ା ପକେଇ ଦେଇକି ସେ ତାଙ୍କର କାମ ଆରମ୍ଭ କରିଦେଲେ ଚୋରଙ୍କୁ ଜଣା ଅଛି ହଁ ଗୋଟେ କ୍ୟାମେରା ନହେଲେ ନାହିଁ ସେ କାହିଁ ଗୋଟେ ଦେଖିବେ ଆପଣ ଗୋଟେ କପଡ଼ାଟେ ଏଠି ଝିଅର ରୁମାଲଟା ଥିଲା ସେ ରୁମାଲଟା ନେଇକି ଟର୍କିଶ ଟାୱଲଟା ନେଇକି ସେ କ୍ୟାମେରାରେ ବନ୍ଦ କରିଦେଉଛନ୍ତି କାଳେ ସେଇଟା ସେଇଟା ଚାରିଆଡ଼େ ରୋଟେଡ଼୍ ହେଉଛି ନା ତ କାଳେ ସେଠାରେ ଭିଡ଼ିଓ ହେଉଛି କିନ୍ତୁ ସେଇଟା ଖରାପ ହେଇଯାଇଛି ବୋଲି ତାକୁ ଜଣାନଥିଲା ଦେଖିଲେ ହଁ ନନା ପୁରା ଚିହ୍ନିପାରିବେ ସିସିଟିଭିରେ ଯେଉଁ ଫଟୋ ଅଛି ବି ଚିହ୍ନିପାରିବେ ସେ ପିଲାକୁ ଆଣିଲେ ବି ମୁଁ ଚିହ୍ନିଦେବି ସିସିଟିଭିରେ ତା ଫଟୋ ପୁରା କ୍ଲିୟର ଦେଖାହେଉଛି ଚିହ୍ନି ହେଇଯିବ ନନାର ତା'ର ପୁରା ମାନେ ମାଡ଼ଗୁଡ଼ି ହେଇଥିଲା ନା ପାଖରୁ ସେ ବାଡ଼େଇବାକୁ ଉଠିଲା ବୋଲି ଇଏ ବ୍ୟାକ୍ କରିଗଲେ ଡରିକି ତ ପୁରା
ନନା କହୁଛନ୍ତି ପକେଟରେ ଗୋଟେ ସ୍ପ୍ରେ ଟାଇପ୍ର ବୋତଲ ରଖିଥିଲା, ସେଥିପାଇଁ ବୋଉ 12ଟା ବେଳକୁ ଉଠିଲେ ନା, ଆମର ବି ସେଦିନ ଏତେ ଭୟଭୀତ ହୋଇଯାଇଥିଲୁ। ତାଙ୍କ କଥା ଖାଇବା ପିଇବା କି ତାଙ୍କର, ସେ ତ ପେସେଣ୍ଟ ତ ଦେଖୁଛନ୍ତି ଆପଣ, ତ ତାଙ୍କ କଥା କିଛି ବୁଝିନଥିଲୁ। ସେ ରାତି 3:00 ଯେତେବେଳେ ମୋତେ ନନା ଉଠେଇଲେ ସେ ଚିଆଁଥିଲି, ତାପରେ ସେ ମାନେ ସେଇଟା ବୋଧେ ରିଆକ୍ଟ କରିଛି, ବାଉଳି ଚାଳି ହେଉଥିଲେ, ତାପରେ ପୁରା ଶୋଇଛନ୍ତି ଶୋଇଛନ୍ତି 11ଟା। ଘଟଣା ଯେ ଯାହା ଘରେ ବି ପଶୁଛନ୍ତି ଲୁଟପାଟ ପାଇଁ, ସେମାନେ ଏମିତିଆ ସ୍ପ୍ରେ କରୁଛନ୍ତି, ଆଗ ସ୍ପ୍ରେ କଲା ପରେ ସ୍ପ୍ରେ କରୁଛନ୍ତି, ନା ନା ସିଏ ଆଗେ ପଶୁଛନ୍ତି ଘରେ ଦେଖୁଛନ୍ତି, ଯଦି ଏମାନେ ବାହାରକୁ ଯାଉଛନ୍ତି, କାରଣ ଯେ ତଳେ ପିଲା ଥିଲେ ସେମାନେ ପାଠପଢ଼ା ପିଲା, ଭୋର 5ଟା ବେଳେ ପାଠ ପଢ଼ନ୍ତି, ତ ଟିକେ ଫ୍ରି ହେବା ପାଇଁ ବାହାରକୁ ଯାଇକି ହାତ ଗୋଡ଼ ଏକ୍ସରସାଇଜ୍ କରୁଛନ୍ତି, ତ ସେଇ ସମୟରେ ତାଙ୍କ ରୁମ୍ରେ ପଶିକି 2ଟା ମୋବାଇଲ୍ ନେଇଗଲେ, ମାନେ ସେମାନେ ବାହାରେ ଗେଟ୍ ବାହାରେ ଠିଆ କରିଛନ୍ତି, ତାଙ୍କ ରୁମ୍ ଭିତରେ ପଶିକି ନେଇଗଲେ, ଭାବିପାରୁଛନ୍ତି ତ ମାନେ ସେମାନେ କେତେ ଚାଲାକରେ ବସି ବସି ତାଙ୍କ ଆଖି ଆଗରେ ନେଇକି ପଳାଉଛନ୍ତି, ମାନେ ସେମାନେ ନଜର କରୁଛନ୍ତି କେତେବେଳେ କିଏ କେଉଁଠି କ'ଣ କରୁଛି। ତେଣୁ ଏଇଟା ମୁଁ ଖାଲି କହୁଛି, ପୋଲିସର ପେଟ୍ରୋଲିୟମଟା ଯଦି ମାନେ ରାତିରେ 2ଥର ଖଣ୍ଡେ ହେବ, ବେଶୀ ନାହିଁ 2ଥର ହେବ, ସେମାନେ ଭୟରେ ଆସିବେନି ଏଇ ଜାଗାକୁ ଲୋକେସନକୁ। ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା, ଖୁଲମଖୁଲା ଭାବରେ ଆଇନକୁ ଫୁ କରାଯାଉଛି ଏବଂ ପରେ ଲୁଟପାଟ ହେଉଛି, ଘର ଭିତରେ CCTV ରହୁଛି। ସକାଳୁ ଭୋର ସମୟରେ, ଭୋର 3ଟା ସମୟରେ କି 3:30 ସମୟରେ, ଯେତେବେଳେ ଜଣେ ବ୍ୟକ୍ତି ଘରୁ ବାହାରୁଛି ଫୁଲ ଆଣିବା ପାଇଁ, ତାହାର ସୁଯୋଗ ଏମାନେ ଉଠାଉଛନ୍ତି ଏବଂ ଲୁଟପାଟ କରୁଛନ୍ତି। ଥାନାରେ ବର୍ତ୍ତମାନ FIR ହେଇଛି, ଅଭିଯୋଗ ହେଇଛି ଏବଂ ତଦନ୍ତ ମଧ୍ୟ ପୋଲିସ ଆରମ୍ଭ କରିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ TV। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା, ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ। ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, ଟିଫିନ୍ ବକ୍ସ, ଗ୍ଲାସ୍ ୱାଟର ବଟଲ, ପ୍ଲାଷ୍ଟିକ୍ ଟବ୍ ବା ପ୍ଲାଷ୍ଟିକ୍ ଷ୍ଟୁଲ୍ଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842। ପ୍ରତିଦିନ ଟିଭି ଇନ୍ ଆସୋସିଏସନ୍ ୱିଥ୍ ଆଉଟଡୋର ପାର୍ଟନର Torrent Advertisers, Odisha's number one advertisement agency, Radio Partner। 92.3